ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଲା, ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେଜଣ ମନୁଷ୍ୟ ଯାଇଛନ୍ତି? ଅପସନ୍ ଏ 3, ଅପସନ୍ ବି 5, ଅପସନ୍ ସି 12, ଅପସନ୍ ଡି 15। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି 12 ଜଣ। ନେକ୍ସଟ, ଆଧୁନିକ କମ୍ପ୍ୟୁଟର ପ୍ରଥମେ କେବେ ଉଭାନ ହେଲା? ଅପସନ୍ ଏ 1946, ଅପସନ୍ ବି 1950, ଅପସନ୍ ସି 1910, ଅପସନ୍ ଡି 1991। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଏ 1946। ନେକ୍ସଟ, ଦୁନିଆରେ କେତେ ଲୋକ ବାମ ହାତରେ ଲେଖନ୍ତି? ଅପସନ୍ ଏ ପ୍ରାୟ 8% ଲୋକ, ଅପସନ୍ ବି ପ୍ରାୟ 10% ଲୋକ, ଅପସନ୍ ସି ପ୍ରାୟ 11% ଲୋକ, ଅପସନ୍ ଡି ପ୍ରାୟ 14% ଲୋକ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ପ୍ରାୟ 11% ଲୋକ। ନେକ୍ସଟ, ପୃଥିବୀରେ ସବୁଠାରୁ ପରିମାଣରେ କ'ଣ ମିଳିଥାଏ? ଅପସନ୍ ଏ ଜଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ବୃକ୍ଷ, ଅପସନ୍ ଡି ମାଟି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଅମ୍ଳଜାନ। ନେକ୍ସଟ, କେଉଁ ଦେଶ ଯୁଦ୍ଧରେ କେବେ ଭାଗ ନେଇ ନାହିଁ? ଅପସନ୍ ଏ ନେପାଳ, ଅପସନ୍ ବି ନାଇଜେରିଆ, ଅପସନ୍ ସି ସ୍ୱିଜରଲ୍ୟାଣ୍ଡ, ଅପସନ୍ ଡି ଜାପାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ସ୍ୱିଜରଲ୍ୟାଣ୍ଡ। ନେକ୍ସଟ, କେଉଁ ଦେଶରେ ନୀଳ ଗୋଲାପ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଇସ୍ରାଏଲ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଏ ଭାରତ। ନେକ୍ସଟ, ପ୍ଲାଷ୍ଟିକ ମୁଦ୍ରା ନୋଟ୍ ଜାରି କରିବାରେ ବିଶ୍ୱର ପ୍ରଥମ କେଉଁ ଦେଶ? ଅପସନ୍ ଏ ଭାରତ, ଅପସନ୍ ବି ଅଷ୍ଟ୍ରେଲିଆ, ଅପସନ୍ ସି ଆମେରିକା, ଅପସନ୍ ଡି ଚୀନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଅଷ୍ଟ୍ରେଲିଆ। ନେକ୍ସଟ, ଦୁନିଆର ସବୁଠାରୁ ଗରମ ସ୍ଥାନ କେଉଁଠି? ଅପସନ୍ ଏ ଅଲ୍ ଅଜିଜିଆ, ଅପସନ୍ ବି ଡେଥ୍ ଭ୍ୟାଲି, ଅପସନ୍ ସି ଡାନାକିଲ୍ ଡିପ୍ରେସନ୍, ଅପସନ୍ ଡି ସାହାରା ମରୁଭୂମି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଡେଥ୍ ଭ୍ୟାଲି। ନେକ୍ସଟ, କେଉଁ ଫଳକୁ ସମସ୍ତ ଭିଟାମିନ୍ର ରାଜା କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଅଙ୍ଗୁର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ଅମୃତଭଣ୍ଡା। ନେକ୍ସଟ, କେଉଁ ଦେଶରେ ସୁନା ଏଟିଏମ୍ ଅଛି? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ରୁଷ, ଅପସନ୍ ଡି ଦୁବାଇ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଡି ଦୁବାଇ। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଫି ଉତ୍ପାଦନ ହୋଇଥାଏ? ଅପସନ୍ ଏ କର୍ଣ୍ଣାଟକ, ଅପସନ୍ ବି ବାଙ୍ଗାଲୋର, ଅପସନ୍ ସି ପଞ୍ଜାବ, ଅପସନ୍ ଡି କେରଳ। ଯଦି ଏହାର ସଠିକ ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ ଶୁଣାନ୍ତୁ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆମକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।